जय जगन्नाथ फ्रेंड्स, आम चैनल मानसिक क्रिएटिविटी रे आपण मानंकु स्वागत। फ्रेंड्स, आज आमे जानिबा सिंह राशि जून 12 तारीख अर्थात शनिवार दिन टी आपणक पाई किपरि सब्यस्त हेबो, केउ प्रकारर आपण आपणकर दिन को प्लानिंग करिवे जहा द्वारा पॉजिटिव रिजल्ट मिली पारिबो। एहा सह वीडियो शेष रे शुभ रंग ओ शुभ अंक विषय रे मध्ये जानिबा, ता सहित किछि सठिक उपाय विषय रे मध्ये जानिबा जहाँ आपणकर दिन को आहुरी अधिक शुभ और मंगलदायक सब्यस्त करदेव। यह पूर्वर कहनी वीडियो को गोटे लाइक करने आम चैनल को सब्सक्राइब करनी और पाखे आसुवा बेल आइकन को भी क्लिक कर दिंतु। तेब फ्रेंड्स, प्रथम आसतु आरंभ करने पंचांग। आज हूँ जून 12 तारीख शनिवार 2021 मसीहा ज्येष्ठ मास शुक्ल पक्ष वृष 29 दिन द्वितीय तिथि आद्रा नक्षत्र मिथुन चंद्र निशांत 60 दंड अह रात्र। एवे आसतु जाणी ने आज सूर्योदय और सूर्यास्त समय विषय। आज प्रातः 5 घटिका 16 मिनिट्रे सूर्योदय एवं संध्या 6 घटिका 30 मिनिट्रे सूर्यास्त समय रहिबो। आज वृष राशिर घात 12 ओ मकर राशिर घात चंद्र। एवं आसतु जाणी ने चंद्रमा स्थिति विषय। आज आपण रोगग्रस्त होती, तेणु आज दिन में सर्वप्रथमें भूल कार्य ठारु दूरे रुहतु। खासकर प्रथम निज शरीर जत्न रखतु। घर बाहर समय रे जो भी कार्य सतर्क रुहतु। शरीर जत्न नियंतु। आपण गोटे छोटिया भूल आज आपण को बड़ समस्या घेर को घेरी देव, से आज दिन टी सकारात्मक व्यतीत करतु। यह आज आपण स्वभाव में क्रोध और चिड़चिड़ा भाव प्रकाश पाइब। मानसिक चिंता वृद्धि पाइब। किसी असुविधा एपरी हेबो जो कारण आपण आज सब बेले क्रोधित रहिबे। व्यापार क्षेत्र विषय जदि कहिबा तो ए दिन रे कोनोसी बड़ धरणर डिसीजन नियंतु नाही, नचेत असुविधा रे पड़िबे। किंतु गुप्त धन पाइबार प्रबल जोग ए समय रे बनु अछि। पूर्वरु अटकिथिबा धन जहाँ को पाइबार आपण आशा केबेटु काही रखिथिले से सब आशा मध्ये आपणकर पूर्ण होई जिवो। किंतु अजथा खर्च आज आपणकर हेबो, तेणु निजर खर्च उपर टिके नियंत्रण रखंतु। एपरी आज किछि खर्च होई जिवो जहाँ आपणकर आर्थिक स्थिति को संपूर्ण भाव बदल पारिवारिक कली झगड़ा आज देखा देव, तेणु सर्वप्रथमें आज कली झगड़ा ठार दूरे रुहतु। तेब जाए दिन आपणकर शुभ और मंगलदायक सब्यस्त हो। खास करु आज मित्र मानकर सपोर्ट आपण को प्राप्त हो। जो भी आज छोटमोट कार्य करेंगे जदि सकारात्मक दिग दे कार्य करेंगे तो से कार्य आपण को सफलता प्राप्त होब। अविवाहित लोकों विषय जदि आलोचना करवा तो अविवाहित व्यक्ति विशेष उत्तम प्रस्ताव आज दिन में आसी पारे। जदि आज दिन में कौन प्रकार पार्टनरशिप कार्य को नहीं कौन प्रकार व्यापार करुंट तब आज अधिक लाभ प्राप्ति होब। परिवर्तन जदि निवेश आज दिन में करने चाहती बा इच्छा प्रकाश कर तभी समय शुभ और मंगलदायक सब्यस्त हो। कहिबाकु गले आज आपण समस्त प्रकार कार्य लाभवान सब्यस्त हो। कहिबाकु गले आज आपण समस्त प्रकार मनोकामना चुटकी पूरण हो। आज एपरी किसी आपणकर कन्फिडेन्स लेवल रहा जहाँ करेंगे से आपण को आज सफलता ही सफलता प्राप्त होब। भाई भौणी आज भल संपर्क निभाइबे। ता सहित पूर्व दिन मानक जहाँ भी परिश्रम करते तार फल आज आपण को प्राप्ति होब। चाकरी और व्यापार क्षेत्र में बड़धरणर लाभ होब। किंतु आज दिन में टिके सावधान रुहतु, नचे छोट छोट कथार मनातर और मतांतर होबार संभावना रही। समय कहवाक गले आपण तो भाग्यशाली सब्यस्त होब। दीपहर समय पर शारीरिक फूर्ति उत्साह उद्दीपना वृद्धि पाइब। कामकाज्यर गति भी वृद्धि पाइब। स्वल्प समय अधिक परिश्रम करी
ଆଜି ଆପଣ ପ୍ରଶଂସିତ ହେବେ। ଏହା ପୂର୍ବରୁ ଯାହା ବି ଅଧା ଅଧୁରା କାର୍ଯ୍ୟ ଥିଲା ସେସବୁ ମଧ୍ୟ ଆଜି ପୂରଣ କରି ସେଥିରୁ ଉପଲବ୍ଧି ପ୍ରାପ୍ତ ହେବ। ବ୍ୟାପାର କ୍ଷେତ୍ରରେ ମଧ୍ୟ ଉନ୍ନତି ଦେଖାଦେବ। ଦାମ୍ପତ୍ୟ ଜୀବନ ମଧୁରପୂର୍ଣ୍ଣ ରହିବ। ଆର୍ଥିକ ସ୍ଥିତି ବିଷୟରେ ଯଦି ଆଲୋଚନା କରିବା ତ ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବା ସହ ନୂଆ ନୂଆ ଯୋଜନା ମାଧ୍ୟମରେ ଆଜି ଆପଣ ଧନ ଉପାର୍ଜନ କରିବେ। ଦୈନିକ ଆୟ ଦୁଇ ଗୁଣ ହୋଇଯିବ। ଚାକିରିରୁ ବଞ୍ଚିତ ଥିବା ବ୍ୟକ୍ତିଙ୍କୁ ଚାକିରି ପ୍ରାପ୍ତି ମଧ୍ୟ ହେବାର ଯୋଗ ବନୁଅଛି। ସମସ୍ତ ପ୍ରକାରରେ ଆଜି ଆପଣ ଖୁସି ନଜର ଆସିବେ। ଛୋଟ ଛୋଟ କଥାରେ ମନ ପ୍ରସନ୍ନତା ରହିବ। ଯଦି ଦାମ୍ପତ୍ୟ ଜୀବନ ବିଷୟରେ କହିବା ତ ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କ ପାଇଁ ରୋମାଣ୍ଟିକ ଭରା ସାବ୍ୟସ୍ତ ହେବ। ଲଭ୍ ରିଲେସନ୍ସିପ୍ରେ ପାର୍ଟନର ଜଣେ ଆଉ ଜଣଙ୍କୁ ବୁଝିବେ। ସମସ୍ତ ପ୍ରକାରର ଆଜି ଆପଣ ଖୁସି ନଜର ଆସିବେ। ଯଦି ଛାତ୍ରଛାତ୍ରୀମାନଙ୍କ ବିଷୟରେ ଆଲୋଚନା କରିବା ତ ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଗୁରୁତ୍ୱ ଦେବେ। ବ୍ୟବସାୟ ବାଣିଜ୍ୟ ପାଇଁ ବି ଦିନଟି ଲାଭ ସାବ୍ୟସ୍ତ ହେବ। କୋର୍ଟ କଚେରୀରେ ଯଦି କୌଣସି ମାମଲା ଥାଏ ତ କୋର୍ଟ କଚେରୀର ମାମଲା ବି ଆଜି ଆପଣଙ୍କ ସପକ୍ଷରେ ଯିବ। ଯେଉଁମାନେ ରାଜନୀତିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ସେମାନଙ୍କ ପାଇଁ ବି ଆଜିର ଦିନ ଶୁଭ ହିଁ ଶୁଭ ରହିବ। ଡେଲିର ଇନକମ୍ ଆଜି ଆପଣଙ୍କର ଡବଲ୍ ହୋଇଯିବ। ତା ସହିତ ଆଜି ଆପଣ ଯଦି ବିଜନେସ୍କୁ ନେଇ କୌଣସି ବି ପ୍ରକାରର ପାର୍ଟନରସିପ୍ କାର୍ଯ୍ୟ କରୁଥାନ୍ତି ତ ବି ଲାଭବାନ ସାବ୍ୟସ୍ତ ହେବେ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ଆଜି ଆପଣଙ୍କର ବଜାୟ ରହିବ। ଅଚାନକ ଗୁପ୍ତଧନ ପ୍ରାପ୍ତିର ରାସ୍ତା ଖୋଲିଯିବ। ଏହା ସହ ପୈତୃକ ସମ୍ପତ୍ତି ପ୍ରାପ୍ତିର ବି ରାସ୍ତା ମିଳିବ। ସମାଜରେ ମାନ ସମ୍ମାନ ପ୍ରତିଷ୍ଠାତା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସମସ୍ତ ପ୍ରକାରର କହିବାକୁ ଗଲେ ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତେଣୁ ସକାରାତ୍ମକ ମାର୍ଗରେ କର୍ମ କରନ୍ତୁ। ତା ସହିତ ଆଜି ଗୁପ୍ତଧନ ଅଚାନକ ଧନ ପୈତୃକ ସମ୍ପତ୍ତି ପ୍ରାପ୍ତିର ବି ଯୋଗ ରହିଛି। ଅଟକି ରହିଥିବା ସରକାରୀ ବା ବେସରକାରୀ କାର୍ଯ୍ୟକୁ ମଧ୍ୟ ଆଜି ଆପଣ ସମ୍ପୂର୍ଣ୍ଣ କରିବେ। ବୈଦେଶିକ ବ୍ୟାପାରରୁ ମଧ୍ୟ ଲାଭ ମିଳିବ। ଏହାସହ ପୁରାତନ ମିତ୍ରଙ୍କ ସହ ସାକ୍ଷାତକାର ହେବ ଓ ତାଙ୍କ ସାହାଯ୍ୟ ସହଯୋଗ ନେଇ ଆପଣ ଆପଣ ଅଧା କାର୍ଯ୍ୟକୁ ସମ୍ପୂର୍ଣ୍ଣ ମଧ୍ୟ ଆଜି କରିପାରିବେ। ଗୃହିଣୀମାନଙ୍କ ବିଷୟରେ ଯଦି କହିବା ତ ଗୃହିଣୀମାନଙ୍କ ପାଇଁ ଆଜିର ଦିନ ବେଷ୍ଟ ହିଁ ବେଶ ସାବ୍ୟସ୍ତ ହେବ। ଗୃହିଣୀମାନେ ଗୃହ କାର୍ଯ୍ୟକୁ ଗୁରୁତ୍ୱ ଦେବେ ଓ ଘର ସଜାସଜିରେ ମଧ୍ୟ ମନ ଲଗାଇବେ। କେବଳ କାର୍ଯ୍ୟ ଉପରେ ଆଜି ଫୋକସ୍ ରଖନ୍ତୁ। ସଫଳତା ଦେଖିବେ ଆପଣଙ୍କ ପାଖରେ ପହଞ୍ଚିଯିବ। ବସ୍ଙ୍କର ସପୋର୍ଟ ବା ଉଚ୍ଚ ଅଧିକାରୀଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଏହି ସମୟରେ ଯଦି କୌଣସି ଘରର ସ୍ତ୍ରୀ ଲୋକଙ୍କ ସହ ଆପଣଙ୍କର ମନାନ୍ତର ବା ମତାନ୍ତର ଜନିତ ସମସ୍ୟା ଚାଲି ରହୁଥିଲା ତେବେ ସେସବୁର ମଧ୍ୟ ଏବେ ଅନ୍ତ ହେବାକୁ ଯାଉଛି। ଦାମ୍ପତ୍ୟ ଜୀବନ ମଧୁରମୟ ସାବ୍ୟସ୍ତ ହେବ। ମନ ଶାନ୍ତ ଓ ପ୍ରସନ୍ନତ ଭରା କହିବାକୁ ଗଲେ ଆପଣଙ୍କର ସାବ୍ୟସ୍ତ ହୋଇଯିବ। କିନ୍ତୁ ଇମୋସନାଲି ଆଜି ଆପଣ ଟିକେ ଦୁଃଖିତ ରହିବେ। ତା ସହିତ ଆଜି ଆପଣ ଟିକେ ନୀରବ ମଧ୍ୟ ରହିବେ। ତା ସହିତ ଆଜି ଆପଣ ଆପଣଙ୍କ ପୁରାତନ ମିତ୍ରଙ୍କ ସହ ମଧ୍ୟ ଭେଟ ହେବ। କିନ୍ତୁ ମାନସିକ ଭାବେ ଟିକେ ଚିନ୍ତା ନଜର ଆସିବେ। ଯଦି କୌଣସି ପ୍ରକାରର ଏହି ସମୟରେ ଯାତ୍ରା ଜନିତ ପ୍ଲାନିଂ କରିବା ପାଇଁ ଚାହୁଁଥାନ୍ତି ବା ଯାତ୍ରାର ପ୍ଲାନିଂ ରହିଛି ତ ବି ସମୟ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଶ ସାବ୍ୟସ୍ତ ହୋଇଯିବ। କେବଳ ଦାୟିତ୍ୱ ଆଜିର ଦିନରେ ନିର୍ବାହ କରନ୍ତୁ। ସତର୍କ ରୁହନ୍ତୁ। ଆଜି ଟିକେ କର୍ମକ୍ଷେତ୍ରରେ ଦୌଡ଼ାଦୌଡ଼ି କିନ୍ତୁ କରିବାକୁ ପଡ଼ିପାରେ। ଘରୋଇ କ୍ଷେତ୍ର ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କ କାର୍ଯ୍ୟରେ ଆପଣ ଟିକେ ବ୍ୟସ୍ତ ଆସିବେ। କିନ୍ତୁ ଆଜି ନିଜର ପେଣ୍ଡିଂ କାର୍ଯ୍ୟକୁ ଚୁଟକିରେ ଆପଣ ପୂରଣ କରିବେ। ଏହାସହ ପୁରାତନ ମିତ୍ରଙ୍କ ସହ ବସିବା ଉଠିବାର ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟସ୍ତବହୁଳ ସାବ୍ୟସ୍ତ ହେବ। ଆଜିର ଦିନରେ ଶାରୀରିକ ପୀଡ଼ା ଭଳି କିଛି ସମସ୍ୟା ଦେଖାଦେବ। କିନ୍ତୁ ଆପଣ ଯେତେ କଷ୍ଟ ହେଲେ ମଧ୍ୟ ନିଜର କାର୍ଯ୍ୟକୁ ସଠିକ୍ ମାର୍ଗରେ କରିବେ। ତା ସହିତ ଆଜି ଆପଣଙ୍କର ମନ ପ୍ରସନ୍ନତା ଭରା ମଧ୍ୟ ସାବ୍ୟସ୍ତ ହୋଇଯିବ। ଯେଉଁ କାରଣ ପାଇଁ ଆଜି ଆପଣ ଆପଣଙ୍କର ଅଧା ଅଧୁରା କାର୍ଯ୍ୟ ସବୁକୁ ମଧ୍ୟ ପୂରଣ କରିବେ। ଯଦି ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା ତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନ ବେଷ୍ଟ ହିଁ ବେଶ ସାବ୍ୟସ୍ତ ହୋଇଯିବ। ପାଠପଢ଼ାରେ ଆପଣ କନସେନ୍ଟ୍ରେଟ୍ କରିବେ। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ପୁରା ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଆଜି ଆପଣ ଯାହା ଚାହିଁବେ ସେସବୁ ଇଚ୍ଛା ଆପଣଙ୍କର ପୂରଣ ହେବ। ଖାସ୍ କରି ଫ୍ୟୁଚର୍ ପ୍ଲାନିଂ ମଧ୍ୟ ଆଜି ଆପଣ ଆଜିର ଦିନରେ କରିପାରନ୍ତି। ଖାସ୍ କରି ବଡ଼ମାନଙ୍କର ସପୋର୍ଟ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହୋଇଯିବ। ତା ସହିତ ପୈତୃକ ସମ୍ପତ୍ତି ପ୍ରାପ୍ତିର ରାସ୍ତା ମଧ୍ୟ ଆଜି ଖୋଲିଯିବ। ଯଦି ପୂର୍ବରୁ ପରିବାରରେ କୌଣସି ମନାନ୍ତର ବା ମତାନ୍ତର ଜନିତ ସମସ୍ୟା ଚାଲୁଥିଲା ତେବେ ସେସବୁର ମଧ୍ୟ ଏବେ ଅନ୍ତ ହୋଇଯିବ। ସମସ୍ତ ପ୍ରକାରରେ ଆଜି ଆପଣ ଖୁସି ନଜର ଆସିବେ।
केवल सठिक मार्ग रे काम करंतु। देखिबे आजर दिन आपनको पई शुभ ओ मंगलदायक सब्यस्त होई जीवो। एबे आसंतु जानि नेबा शुभ रंग ओ शुभ अंक विषय रे। आजि आपनको पई शुभ रंग कमला एवं शुभ अंक 3 रहिबो। एबे आसंतु जानि नेबा सही सठिक उपाय विषय रे जहाको पालन करि आपन आपनकर दिनको आहुरी अधिक शुभ ओ मंगलदायक सब्यस्त करि पारिबे। ସେଥିପାଇଁ ଆଜି ସର୍ବପ୍ରଥମେ ମାଆଙ୍କର ସେବା ଯତ୍ନ କରନ୍ତୁ। ଘରର ଈଶାନ କୋଣରେ ଘିଅ ଦୀପ ଅଥବା ତେଲ ଦୀପ ପ୍ରଜ୍ୱଳନ କରନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭ ଫଳ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।